ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଟକ ବେଲଭ୍ୟୁ ଛକରୁ ଆରମ୍ଭ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା। ଶତାଧିକ କାର ରାଲିରେ ସାମିଲ ହୋଇ ଫରଫର ତ୍ରିରଙ୍ଗା ଉଡ଼ାଇଛନ୍ତି। ଭୁବନେଶ୍ୱରରେ ରାଲି ପହଞ୍ଚିବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ଏଭଳି କାର୍ଯ୍ୟକ୍ରମ ଜାତୀୟତାବାଦ ଏବଂ ଦେଶପ୍ରେମ ଜାଗ୍ରତ କରିବାରେ ସହାୟକ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଧାଡ଼ିକି ଧାଡ଼ି ହୋଇ ଛିଡ଼ା ହୋଇଛି ଏକାଧିକ କାର, ସବୁ ଗାଡ଼ିରେ ବନ୍ଧା ହୋଇଛି ତ୍ରିରଙ୍ଗା, ଆଉ ଏହାପରେ ଶୃଙ୍ଖଳାର ସହିତ ଆଗକୁ ଗଡ଼ୁଛି ଗାଡ଼ି। ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା, ଏ ଦୃଶ୍ୟ ହେଉଛି କଟକର। ହରଘର ତ୍ରିରଙ୍ଗା ଅଭିଯାନ ପାଇଁ କଟକରୁ ବାହାରିଛି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବେଲଭ୍ୟୁ ଛକରୁ ଆରମ୍ଭ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା, ଯାହାର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଂ। ଏହି ଶୋଭାଯାତ୍ରା ଭୁବନେଶ୍ୱର ପାହାଳ ବାଣୀବିହାର ରାମମନ୍ଦିର ଦେଇ ସ୍ୱାଧୀନତା ସଂଗ୍ରାମୀ ମୈଦାନରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିବା ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜାତୀୟତାବାଦ ଓ ଦେଶପ୍ରେମ ଜାଗ୍ରତ କରିବାରେ ସହାୟକ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଂ। ପୁରା ଭାରତବର୍ଷରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କେନ୍ଦ୍ରରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏ ସରକାର ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତର 77 ବର୍ଷ ସ୍ୱାଧୀନତା ପରେ ଆଜି ଆମେ ଏକାକୀ ଭାରତୀୟ ଜନତା ପାର୍ଟିର ସରକାର ହୋଇଛି। ନିଶ୍ଚିତ ଭାବରେ ଏହା ଗାଁର ପୁରପଲ୍ଲୀରୁ ନେଇକରି କଟକ ସହର ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା। ଏ ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ କଟକରୁ ବାହାରିଥିବା ତ୍ରିରଙ୍ଗା ଶୋଭାଯାତ୍ରା ଭୁବନେଶ୍ୱରରେ ପହଞ୍ଚିଛି। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାମମନ୍ଦିର ପାଖରେ ତ୍ରିରଙ୍ଗା ଶୋଭାଯାତ୍ରା ପହଞ୍ଚିବା ପରେ ସମସ୍ତଙ୍କ ମନରେ ଦେଖିବାକୁ ମିଳିଛି ଅପୂର୍ବ ଉତ୍ସାହ। ବିଜେପି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ତ୍ରିରଙ୍ଗାକୁ ସମ୍ମାନ ଦେଇ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ଆମ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଜୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଯେଉଁ ମୁଭମେଣ୍ଟ ଚାଲୁଛି ଦେଶରେ ଏବଂ ରାଜ୍ୟରେ, ତାର ଉପକ୍ରମ ସ୍ୱରୂପ ଆଜି ଯୁବମୋର୍ଚ୍ଚା ନେତାଜୀଙ୍କ ଜନ୍ମସ୍ଥାନର ନେତାଜୀଙ୍କ ମୂର୍ତ୍ତିଠାରୁ ନେଇକି ବକ୍ସି ଜଗବନ୍ଧୁ, ଯେ ପ୍ରଥମ ଓଡ଼ିଆ ସ୍ୱାଧୀନତା ସଂଗ୍ରାମର ମାନେ ମଶାଲ ଜଳାଇଥିଲେ, ତାଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ଏ ତ୍ରିରଙ୍ଗା ରାଲି, ଏ ତ୍ରିରଙ୍ଗା ରାଲିରେ ଯୁବବନ୍ଧୁମାନେ ନିଜର କାର୍ର ସହିତ ଗୋଟେ କଲରଫୁଲ୍ ରାଲିକୁ ନେଇକି ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 9 ତାରିଖରୁ ଆରମ୍ଭ ହୋଇଥିବା ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସ୍ୱାଧୀନତା ଦିବସରେ ଶେଷ ହେବ। ଏଥିରେ ସମସ୍ତେ ନିଜକୁ ସାମିଲ କରି ଦେଶପ୍ରେମ ଓ ଜାତୀୟ ତ୍ରିରଙ୍ଗା ପ୍ରତି ସମ୍ମାନ ପ୍ରଦର୍ଶନ କରୁଛନ୍ତି। କଟକରୁ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।